नमस्कार मंतव्य को स्वागत कर नीलिमा आज आम आलोचना रही 22 वर्ष पर 1999 मसीहा जानुरी 9 तारीख घटी लोमहर्षण घटना गणदुष्कर्म घटना घटी कार भितर से चर्चा को आसी घटना जितेबले जानकी पटनायक सरकार गादी हटी घटना एत मात्र तीव्र रूप नहीं कितु न्याय मिलबारे विलंब देखा जाइतला जानुरी देखा जो भाई भाव में तार से मसने जानुरी मसने दुई अभियुक्त को धरा जाइतला सत किंतु ता परवर्त मुहूर्त जी मुख्य अभियुक्त रहा विवन विश्वाल गिरफ्त कर किंतु शेष तीन मास पूर्व एक स्वतंत्र टीम गठन करागला मिशन तैयारी जो थे बछा बछा अफिसर रहिले मुख्य अभियुक्त विवन विश्वाल को अंबापाली वर्तमान गिरफ्त कर तेज घटन मुख्य जी रही सुधांशु षडंगी जे नेतृत्व नहीं घटनार ताकि धन्यवाद दे घटन जे शिकार होते गणदुष्कर्म शिकार जे पीड़िता अंजना मिश्र से मत धन्यवाद जन मोटामोटी कहवाक गले शेष विलंब हो पछे न्याय मिलला बोली जहाँ अंजना कहते से खुशी व्यक्त करते दाबी कर मुख्य अभियुक्त जी रही विवन विश्वाल फाँसी दंड दि जाऊ तेणु तो तमाम विषय में आलोचना करवा आम सहित रही समाजसेवी तापसी प्रहराज और आम साथ रही जोड़ी हे पुलिस कमिश्नर सुधांशु षडंगी तापसी प्रहराज रही समाजसेवी मैडम आपको स्वागत कर आलोचना को ये घटना सहित मैडम आप ओतप्रोत भाव में जड़ित प्रथम आपण ही पहुँची थे घटनास्थल जो अवस्था अंजना मिश्र को से जगार उद्धार करा तेणु कौटना कौटी आपण हूँ गोटे प्रकार मुक साक्षी घटनार 22 वर्ष लगला न्याय मिलवाक गोटे मुख्य अभियुक्त पाखे पहुँचापी कि शेष में मुख्य अभियुक्त गिरफ्त कर सीबीआई कोर्ट में मतलब हाजर भी कराई मैडम प्राथमिक प्रतिक्रिया कौन रखिए 22 वर्ष पर न्याय मिलवा एक्चुअली से जानुरी 9 तारीख पर जो एक जंत्रणा सब बड़े मन भितर रहुला आज मत लगुच से जंत्रणारू गोटे मुक्ति मिलूँ कौटिना कौटी गोटे अफसोस भी लगुला जे एत कथा कर सारापर मत आम नंजना को न्याय दे पार नु कहीं अभियुक्त गिरफ हो पार नुले तो से जो गोटे अनुभूति जहाँ आम प्रकाश करें से जंत्रणा रु मुक्ति एवं से जो गोटे अनुतप्त आम मत लगुला मुझे से मुक्ति लगुच भल लगुच जहा हो एटलिस्ट अंजना को न्याय दबारे एक निश्चित भाई बड़ पदक्षेप मैडम आप दिन को जब फेरी जावा 22 वर्ष तल को फेरी जावा से जो अंधार राति से जो लोमहर्षण घटना घटी आपल जा पहुँचिले अंजना को से जगह उद्धार कले अंजना जो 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 कष्ट कष्ट जंत्रणादायक जो जर्नी रही आपति देखुं टी आमको निश्चित भाव में वर्णना कर जानापी चाहूँ कि 22 वर्ष जो लगला जो संघर्ष लगला निजक न्याय देवाई प्रतिदिन मरी मरी से बंचुते अंजना कहते पूरा घटना कौन थी आपन ठटी जाने पे चाहिए देखो तो जनवरी 9 तारीख घटना पूर्व सांगे रे आवरी बहु घटना घटी आप जानते से जो रांची उद्धार करके आणवा रखा तापर जो घटना घटला मानने जो बिगम्बत इंद्रजित राय चेम्बर में जहाँ घटना घटला एवं ये एक विभिन्न अध्याय से गति करूले विभिन्न विभिन्न स्टेप दे कि से गति करूले आम जी कह चरम सीमा पहुँचला हूँ जानुरी 9 तारीख में आप जानते आजिका भाया से मोबाइल नाला कि सांगे सांगे खबर पहुँची पार ना और रातिर घटना खबर पाइला बेलू एक्चुअली 5टा भोर 5टा साढ़े 5टा भी हो आम प्रकृत जो देख लु से जो विध्वस्त अवस्था मैं देखते किसी कथ जहाँ वर्णना करहुए एकम्र अनुभवी अनुभव कर तो से कथे मुझे कहते से दिन से जो जंत्रणा जहाँ मुझे अंजना ठू देखु आम समस्ते खाली आम मो नुहे आम अन्न बहुत महिला से कस्तूरी अबा थे शैल अबा थे अन्न थे जो मैंने आम देखीचु से बड़े कटक महिला थाना एवं तापरे आमे जो एससीबी मेडिकल कॉलेज तार जो परीक्षा एवं से रातिरे जो परीक्षा पड़े तार जो एससीबी मेडिकल परीक्षा पड़े जिते बड़े अंजना तार निज घर को नुआ पल्ले आसे से रातिरे मुझे
मुंगे एक रात सांगे शोई रात्रि बीतेई से रात्रि मुझे देखी अंजना कि प्रकार भाव कौन हो सी मानने जड़े जड़े निज आखिरे न देखिले अनुभव वर्णना करवा हूँ बहुत कष्टकर कथा मुझे कथा पुनरात जो जंत्रणा मो मन आम मन समस्त मन भितर थी जो मैंने आम न्याय देवाई चेष्टा करूँ आज निश्चित निश्चित भाव कौटि ना कौटि गोटे आश्वस्ति आमको लगुच आश्वस्ति तो निश्चित भाव मैडम आप कौन जो जंत्रणा रही जो अपेक्षा रही न्याय को तर निश्चित भाव अवसान घटी तेनाली आश्वस्ति तो निश्चय कितना ये विलंबित न्याय प्रक्रिया को आप कौन कहे कहीं विलंब लगेगा अंजना को न्याय देवे देखो विलंबित आम कहे जस्टिस डिलेड मीन्स जस्टिस डिनाइड एक जपरी सत्य किंतु मूल रू कि न होबा अपेक्षा ये घटना मानने देरी हेले एक भी अच्छी लेट इज बेटर देन नेवर हाँ तो से कथा को आम धरवा देरी किंतु से अंजना न्याय पाइब ये आशा आम कर किंतु मैडम सब बेले जे जो विलंबित प्रक्रिया समस्त को न्याय देव से जीवन थी दरकार एमती न हो कि आम देशर न्यायिक व्यवस्था तो आम निश्चित भाव समस्ते जाणीचे कि केते मात्रा रे विलंब जहाँ को नहीं अनेक थर ए प्रश्न उठी अनेक थर आलोचना जो विलंबित जो है 22 वर्ष जन को अपेक्षा कराया पड़ा न्याय देवाई का निजे से स्वर उत्तोलन कर घटना संपर्क में अनेक लोक सामना को आमती कि दरकार पड़े मरणांतक आक्रमण भी होता से निजे जीवन मारिदे चेष्टा करा तेणु से जो फेज 22 वर्ष धरी जो उत्थान पतन दे से जो निजे निजको दृढ़ कर छिड़ा करमी देखुं कारण देखो खाली अंजना नुहे आहरी अनेक घटना घटू प्रत्येक दिन घटू ताल कौन आम एमती 22 वर्ष धरी 30 वर्ष धरी गोटे न्याय पर अपेक्षा करवा न्यायिक प्रक्रिया को आम कहीं त्वरित करनी खास कर यू जिन यू मैटर देखो तो एटा होचे सबुठ बड़ प्रश्न आम आगे आप देखिथे जे छवि राणी के न्याय मिलवा को 21 वर्ष लगिगला तो आम सोसाइटी रे एवं आपण अंजना मिश्र जो अंजना मिश्र एक प्रतिष्ठित परिवार झियो कि आपण भावन जदि एमती एक प्रतिष्ठित परिवार झियो जहाँ परिवार होचे परिवार रे पुलिस रो डीजी जहाँ बड़ बापा होचंदि माने आपण जानथिबे जे माने पुलिस परिवार संगे तांको संपृक्ति तांकर भाई आईपीएस अफिसर एवं से गोटा प्रतिष्ठित ओडिसा रो एक प्रतिष्ठित परिवार झियो हेकि मध्य जो ताकु लागिगला एते दिन एवं एते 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 संघर्ष करियाकु पड़िला आपण भावंतु भारतवर्षर कि आम राज्यर जो साधारण महिला साधारण झियो सेमाने केपरि न्याय पारि पारिबे एवं प्रकृत रे एते दिन परे आमे बहु झियो को देखुचु जो मानन को पाई जो माने हताश हो जाउछन्ती कहीं जहाँ आर्थिक संबल ना जहाँ लोकबल ना आमर ये न्यायिक प्रक्रिया रे आमर इन्वेस्टिगेशन प्रक्रिया रे होचे जने झियो पाई न्याय पाइबा असंभव जदि सामाजिक प्रेशर न पड़ुछि जदि जदि आपण माने मीडिया चाप न पड़ुछि जदि सामाजिक संगठन माने बा महिला संगठन माने चाप न पकोउछन्ते एपरि आजिकाली दिन रे गोटे एफआईआर मध्ये रजिस्ट्री हेइ पाडु नाही आपण से क्षेत्र में आम केमी आशा करवा जड़े साधारण झील से आमर ये न्याय पाए आप देखुवे रेकर्ड कौच जे मात्र मात्र 12% मानने हूँ केस रे जो आम आप मानने जजमेंट हो अधा रु अधिका मानने 80% केस जो प्रॉपर इन्वेस्टिगेशन अभाव से खलास हो जाऊँगी आम कन्विक्शन कन्विक्शन रेट एत कम जे लोकंर निश्चित भाव न्याय व्यवस्था प्रति हूँ आस्था तुटी और जिते विचार व्यवस्था उपर आंगुठी निर्देश होती विचार व्यवस्था कर पुलिस ठीक भाव में इन्वेस्टिगेशन दौना तो ये पुलिस और विचार व्यवस्था भितर प्रकृत में निष्पेषित निर्यातित महिला से चापी हो रोचे आमर हूँ न्याय आशा मौली जा बहुत बहुत धन्यवाद मैडम आम सर आलोचना करते तापसी प्रराज समाजसेवी तेज आम साथ वर्तमान जोड़े पुलिस कमिश्नर सुधांशु षडंगी जहाँ को हृदय धन्यवाद देखते अंजना मिश्र कारण सुधांशु बहुत दिन बीती जाता न्याय मिलून कि शेष में तीन मस तलू जो प्रकार एक मिशन या साइलेंट भाइपर नाम जो थे बच्चा बच्चा अफिसर रही जार नेतृत्व नहीं सीपी सुधांशु षडंगी से धन्यवाद देते तेज
କେମିତି କଟରହନ କରାଯାଇଥିଲା ପୁରା ଟିମ୍, ଏବଂ କେମିତି ଆସି ପୋଲିସ ପାଖରେ ଖବର ପହଞ୍ଚିଥିଲା, ବିପନ ପାଖରେ ପହଞ୍ଚିବା ପାଇଁ କେମିତି ସବୁ ପ୍ରୟାସ କରାଯାଇଥିଲା, ଏବଂ ଶେଷରେ କେମିତି ସଫଳ ହେଲା କମିଶନରେଟ୍ ପୋଲିସ, ଏ ସମ୍ପର୍କରେ ଆଲୋଚନା କରିବା ଆମ ସାଥିରେ ରହିଛନ୍ତି ବିଜୟ ସୁଧାଂଶୁ ଷଡ଼ଙ୍ଗୀ, ପୋଲିସ କମିଶନର ସୁଧା ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଆପଣଙ୍କୁ ଅନେକ ଅନେକ ସାଧୁବାଦ। ଏଭଳି ଏକ ମାମଲା, 22 ବର୍ଷ ଜଣେ ପୀଡ଼ିତାଙ୍କୁ ମିଳି ଲାଗିଯାଇଥିଲା ସମୟ ନ୍ୟାୟ ପାଇବା ପାଇଁ, କିନ୍ତୁ ଶେଷରେ ଆପଣଙ୍କର ଯେଉଁ ସଦିଚ୍ଛା, ଆପଣଙ୍କର ଯେଉଁ ମାନେ ତାଙ୍କୁ ନ୍ୟାୟ ଦେବାର ଯେଉଁ ଆଗ୍ରହ ରହିଥିଲା, ଯେଉଁଥିପାଇଁ ଆପଣ ପ୍ରୟାସ କରିଥିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ସାଧୁବାଦ। ସୁଧା ଷଡ଼ଙ୍ଗୀ, ପ୍ରଥମେ ଜଣାଇବା ପାଇଁ ଚାହିଁବୁ କି କେମିତି ଆପଣ ବିବନ ପାଖରେ ପହଞ୍ଚିଲେ, କେମିତି ଆପଣ ମାନେ ପୁରା ବ୍ଲୁ ପ୍ରିଣ୍ଟ କେମିତି ଆପଣ ପ୍ରସ୍ତୁତ କଲେ? ଆପଣ ଯେତେବେଳେ ସାଧୁବାଦ ଦଉଛନ୍ତି ସେଭଳି କିଛି ଧନ୍ୟବାଦ ଦେଲା ଭଳିଆ କଥା ନାହିଁ, କାହିଁକିନା ଅନେକ ଦିନ ଲାଗିଗଲା। ଆମେ ଆଗରୁ ବି ଖୋଜିବାକୁ ଚେଷ୍ଟା କରିଥିଲେ, ପୋଲିସ ଫୋର୍ସ CBI ମିଳିନଥିଲା, କିନ୍ତୁ ଗୋଟେ ଆଶ୍ୱସ୍ତି ଲାଗୁଛି ଯେ ବର୍ତ୍ତମାନ ଏ ପ୍ରକାରର ଗୋଟେ ଅପରାଧୀ ଯେଉଁଭଳିଆ ଜଘନ୍ୟ ପଶୁ ଭଳି ଆଚରଣ କରିଥିଲା ତାକୁ ଆମେ ନ୍ୟାୟାଳୟ ପାଖକୁ ଆଣିଲେ, ଏବଂ ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ତିନି ମାସ ତଳେ ମୁଁ ଯେତେବେଳେ ଚୌଦ୍ୱାର ଜେଲ୍କୁ ଯାଇଥିଲି, ସେଠି ମୁଁ ଟୁନିଆ ସେଥିକୁ ଦେଖିଲି, ଏବଂ ସେତେବେଳେ ମୋ ମୁଣ୍ଡକୁ ହଠାତ୍ ପଶିଲା ଯେ ୟାର ଗୋଟେ ଅପରାଧୀ, ଯିଏ ମୂଳ ଅପରାଧୀ, ଯିଏ ପ୍ରକୃତରେ ପ୍ରଥମେ ବଳାତ୍କାର କରିଥିଲା ଏବଂ ଗାଡ଼ିକୁ ଅଟକେଇଥିଲା, ଏବଂ ଯିଏ ମୂଳ ତାକୁ ଧରା ପଡ଼ିନି। ତାପରେ ସେ ପୁରୁଣା ଫାଇଲ୍ ମୁଁ ଆଣିକି ଖୋଲିକି ପଢ଼ିଲି, ଏବଂ ଯେତେବେଳେ ପଢ଼ିଲି ସେଥିରେ ଯାହା ଲୋମ ହର୍ଷଣକାରୀ ଯାହା ବର୍ଣ୍ଣନା ଥିଲା, ବହୁତ ମୋତେ କଷ୍ଟ ଲାଗିଲା ଯେ ମହିଳାଙ୍କ ପ୍ରତିକୁ ଏ ପ୍ରକାର ନିର୍ଯାତିତା କରାଯାଇଥିଲା। ତେଣୁ ମୁଁ ଭାବିଲି ଯେ ଆମର ଗୋଟେ ଦାୟିତ୍ୱ ରହୁଛି ଚେଷ୍ଟା କରିବା କେମିତି ତାଙ୍କୁ ନ୍ୟାୟ ଦେବା ଏବଂ ଏ ଅପରାଧୀକୁ ଖୋଜି ବାହାର କରିବା। ହାଇକୋର୍ଟ ମଧ୍ୟ ଯେତେବେଳେ ତାଙ୍କର ଆବେଦନ ଶୁଣୁଥିଲେ ଅପରାଧୀମାନଙ୍କର କନଭିକ୍ସନ ବିରୋଧରେ, ପାରା 23 ସେ କଥା ଲେଖିଛନ୍ତି ଯେ ମୂଳ ଅପରାଧୀ ଧରା ପଡ଼ିଲାନି। ଏ ତ ସହଯୋଗୀ 2 ଜଣ ଧରା ପଡ଼ିଛନ୍ତି, କିନ୍ତୁ ମୂଳ ଅପରାଧୀ ଧରା ପଡ଼ିଲାନି ଏବଂ ଅପରାଧୀଙ୍କୁ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି ବୋଲି କୁହାଯାଇପାରିବନି ଯେପର୍ଯ୍ୟନ୍ତ ଆମେ ମୂଳ ଅପରାଧୀଙ୍କୁ ନ ଧରିଛେ। ସେଥିପାଇଁ ଆମେ ଅପରେସନଟା ଲଞ୍ଚ କରିଥିଲୁ, ଯାହାର ନାଁ ଦେଇଥିଲୁ ସାଇଲେଣ୍ଟ ଭାଇପର, ଅର୍ଥାତ୍ ନିରବ ବୋଡ଼ା ସାପ। ଏ ଗୋଟେ ସାପ କୋଉଠି ଲୁଚିକିରି ଅଛି ଏବଂ ଆମେ ଖୋଜିକି ବାହାର କରିବା। ସୁଧା ଷଡ଼ଙ୍ଗୀ, ଆପଣ ଏଇ ମିଶନ ଆରମ୍ଭ କଲେ, ମିଶନରେ କେଉଁଠି ନା କେଉଁଠି ମଧ୍ୟ ଆପଣ ସଫଳ ବି ହେଲେ, ମୁଖ୍ୟ ଅଭିଯୁକ୍ତ ପାଖରେ ଆପଣ ପହଞ୍ଚିଲେ। ଆପଣ ନିଜେ କହିଛନ୍ତି କେତେ ସହଜ ନଥିଲା, ଆପଣ ପ୍ରଥମେ ଟ୍ରାପ୍ କଲେ ତା ପରିବାର ଲୋକଙ୍କୁ କି କିଭଳି ଭାବରେ ବିବନର ପଇସା ତା ପିଲାମାନଙ୍କ ପାଖରେ ପହଞ୍ଚୁଛି, BK ମଧ୍ୟ ନାଁ ରହିଥିଲା ଯାହା ଆପଣ କହୁଥିଲେ କି ବାରଙ୍ଗ କିଙ୍ଗ ରହିଥିଲା, ଅନେକ କିଛି ତଥ୍ୟ ଆପଣ ହାସଲ କଲେ, କେମିତି ଆପଣଙ୍କୁ ସନ୍ଦେହ ଉପୁଜିଲା କି ସେ ଆସି କିଛି ଦିନ ପୂର୍ବରୁ ତ୍ରିଶୂଳାରେ ରହୁଥିଲା ବୋଲି? କାଣ୍ଡ ମୁଁ ଯେତେବେଳେ ଫାଇଲ୍ ପଢ଼ିଲି ଦେଖିଲି ସେ ଯୋଉ 3 ଜଣ ଥିଲେ, ଜଣଙ୍କୁ ସେମାନେ ସାହୁ ବୋଲି ଡାକୁଥିଲେ, ଜଣଙ୍କୁ ମିଆଁ ବୋଲି ଡାକୁଥିଲେ, ଏବଂ ଆଉ ଜଣଙ୍କୁ VK ବୋଲି ଡାକୁଥିଲେ। ସେତେବେଳେ ମୁଁ ପଚାରିଲି VK ର ଅର୍ଥ କ'ଣ, ଏବଂ ତାପରେ ଫାଇଲ ଗୁଡାକ ପଢିଲା ପରେ ଜାଣିଲୁ ଯେ VK ର ଅର୍ଥ ହେଲା ବାରଙ୍ଗ କିଙ୍ଗ। ସେ ବାରଙ୍ଗ କିଙ୍ଗ ହେଇକିରି ବୁଲୁଥିଲା, ତା ମାନେ ସେ ହିଁ ମୂଳ ଅପରାଧୀ ଥିଲା, ସେ ସେଠିକା ରାଜା ବୋଲି ନିଜକୁ କହୁଥିଲା, ଗୁଣ୍ଡା ମାନଙ୍କର ସିଏ କିଙ୍ଗ ଥିଲା। ତେଣୁ ମୁଁ ଭାବିଲି ଯେ ଏ ପ୍ରକାର ଲୋକ ଅପରାଧୀ କେବେ ଦୂରରେ ରହିପାରିବନି, ତା ନିଜ ଅଞ୍ଚଳ ସହିତ ନିଶ୍ଚିତ କିଛି ନା କିଛି ସମ୍ପର୍କ ଥିବ। ସେଥିପାଇଁ ଆମେ ଖୋଜିବାକୁ ଆରମ୍ଭ କରିଲୁ କାହା ସାଥିରେ ଏହାର ସମ୍ପର୍କ ଅଛି। ସେତେବେଳେ ଆମେ ଶୁଣିଥିଲୁ ଯେ ମଝିରେ ମଝିରେ ଇଏ ଆସୁଛି, ଓଡ଼ିଶା ଆସୁଛି, ବା ଓଡ଼ିଶା ନୁହେଁ ତ ମାନେ ତା ଗାଁକୁ ଆସୁଛି, ତ୍ରିଶୂଳିଆ ପାଖରେ ରହୁଛି। ତାପରେ ଆମେ ଯେତେବେଳେ ତା ପୁଅମାନଙ୍କର ଆୟ ବ୍ୟୟକୁ ଦେଖିଲୁ, ଆମେ ସନ୍ଦେହ କଲୁ ଯେ ତାକୁ କୋଉଠି ସେମାନଙ୍କୁ ଆର୍ଥିକ ସହାୟତା ମିଳୁଛି, ଯଦିଓ ସେ ସିଧାସଳଖ ଏ 2 ଜଣଙ୍କ ସାଥିରେ ସମ୍ପର୍କରେ ନଥିଲା, କୌଣସି ବାଟରେ ସେ ସମ୍ପର୍କ କରୁଛି, ଆର୍ଥିକ ସହାୟତା ଦଉଛି, ଘରକୁ ଚଳଉଛି, ଘରର ନିଷ୍ପତ୍ତି କରୁଛି। ତେଣୁ ଆମେ ଚିନ୍ତା କଲୁ ଯେ ନିଶ୍ଚିତ ଭାବେ ଆମେ ଉଦ୍ୟମ କଲେ ପାଇପାରିବା ଏ ଲୋକ କୋଉଠି ଅଛି, ଏବଂ ଏଇ ଆମର ଯୋଉ ତଦନ୍ତ ଚାଲିଥିଲା ତାରି ଭିତରେ ଗୋଟେ ନାଁ ଉଠିଲା, ଯାହା ନାଁ ହେଲା ଜଳନ୍ଧର ସ୍ୱାଇଁ। ଏବଂ ଆମେ ଦେଖିଲୁ ଯେ ଜଳନ୍ଧର ସ୍ୱାଇଁ ବୋଲି ଗୋଟେ ଲୋକ କାମ କରୁଛି ଆମ୍ବିଭାଲିରେ, ସେଠି 14,000 କର୍ମଚାରୀ କାମ କରନ୍ତି, ତାଙ୍କ ଭିତରୁ ଗୋଟେ ଲୋକର ନାଁ ହେଲା ଜଳନ୍ଧର ସ୍ୱାଇଁ। ସେ ସେଠି ବ୍ୟାଙ୍କ ଆକାଉଣ୍ଟ ବି ଖୋଲିଛି, ତାର ଟେଲିଫୋନ ନମ୍ବର ବି ଅଛି, ଆଧାର କାର୍ଡ ବି ଅଛି, ସବୁ ଅଛି। ତେଣୁ ଆମେ ସନ୍ଦେହ କଲୁ ହୁଏତ ସେଇ ଲୋକଟା ବିବନ ବିଶ୍ୱାଳ ହେଇପାରେ, କାରଣ ସିଏ ଲେଖିଥିଲା ନିଜ ଗାଁ ନାଁ ନରଣପୁର। ଏବଂ ନରଣପୁରରେ ଆମେ ଯେତେବେଳେ ଦେଖିଲୁ, ଭୁଲ ଲେଖରେ ଦେଖିଲୁ, ସେଠି ଆମେ ଦେଖିଲୁନି ଯେ ସେ ଗାଁରେ କେହି ଜଳନ୍ଧର ସ୍ୱାଇଁ ବୋଲି ଲୋକ ଅଛନ୍ତି। ସେଠି ଅନେକ ସ୍ୱାଇଁ ଅଛନ୍ତି, କିନ୍ତୁ ଜଳନ୍ଧର ସ୍ୱାଇଁ ବୋଲି କେହି ନାହାନ୍ତି। ତେଣୁ ଆମେ ଚାହିଁଲୁ ଯେ ଜଳନ୍ଧର ସ୍ୱାଇଁକୁ ଯିବୁ, ଗୁପ୍ତ ଭାବରେ ଯିବୁ, ସିକ୍ରେଟଲି ଯିବୁ, ତାକୁ ଡିଷ୍ଟର୍ବ ନ କରି କେମିତି ଉଠେଇବୁ, ତାପରେ ଯାଇ ଜାଣିବୁ ଯେ ଇଏ ପ୍ରକୃତରେ ସେଇ ଜଳନ୍ଧର ସ୍ୱାଇଁ ବିବନ ବିଶ୍ୱାଳ ନା ଅନ୍ୟ କେହି। ଏବଂ ସେଇଥିରେ ଆମେ ସଫଳ ହେଲୁ।
ସେତ ଷଡ଼ଙ୍ଗୀ ନାଁ ବଦଳେଇବା, ନିଜର ପରିଚୟ ପତ୍ର ବଦଳେଇବା, ଆଧାର କାର୍ଡ଼ ନେଇ ସବୁ କିଛି ବ୍ୟାଙ୍କ ଡକୁମେଣ୍ଟ ସବୁ କିଛି ଜଳନ୍ଧର ସ୍ୱାଇଁ ନାଁରେ ରହିଥିଲା। ଜଣେ ଲୋକ ଏତେ ମାନେ ମାନେ ଏତେ ଚାଲାକିର ସହିତ ନିଜ ପରିଚୟକୁ ଗୋପନ ରଖି ଆଉ ଗୋଟେ ଜାଗାରେ ରହିବା, ଓଡ଼ିଶା ବାହାରେ ରହିବା ଏତେ ସହଜ କି? ନା ଆ ପଛରେ ତାକୁ ପ୍ରୋଟେକ୍ସନ ଆଉ କିଏ ଦେଉଛନ୍ତି, ଆ ପଛରେ ଆହୁରି କାହାର ହାତ ରହିଛି? ସେ ଜାଗାରେ ମଧ୍ୟ ଆପଣମାନଙ୍କୁ ପହଞ୍ଚିବା ଦରକାର। ଆପଣ ସେମିତି ଅନୁଭବ କରୁଛନ୍ତି କି? ମୁଁ ଭାବୁଛି ଆଗରୁ ଅଧିକା ସହଜ ଥିଲା, ଏବେ ଧୀରେ ଧୀରେ କଷ୍ଟ ହେଲାଣି। ଆଗରୁ ତ ଆଧାର ନଥିଲା, ଆଧାର କାର୍ଡ ବୋଲି କିଛି ନଥିଲା। ବର୍ତ୍ତମାନ ଆଧାର କାର୍ଡ ଆସିଲାଣି, ବିଭିନ୍ନ ଡେଟାବେସ୍ ହେଲାଣି, ଗୁଡ଼ାଏ ଡିଜିଟାଇଜେସନ ହେଲାଣି, ବ୍ୟାଙ୍କ ଆକାଉଣ୍ଟ ହେଲା, ଭୋଟର ରୋଲ ହେଲା। ଟିକେ ଆଇଡେଣ୍ଟିଟିଟା ଟିକେ ଧୀରେ ଧୀରେ କଷ୍ଟ ହେବାକୁ ଆରମ୍ଭ କରିଛି, କିନ୍ତୁ ତା ସତ୍ତ୍ୱେ ଜଣେ ଯଦି ଚାହିଁବ, ଯେହେତୁ ଆମର ଗୋଟେ ବିରାଟ ଦେଶ 130 କୋଟି ଲୋକ, ଅନ୍ୟ କୋଉଠି ଯାଇକି କୋଉ ବସ୍ତିରେ କୋଉଠି ଯାଇକି ରହିଯିବ ଏଟା ଅସମ୍ଭବ ନୁହେଁ। ମୁଁ ଦୁଇଟା କଥା କହିବି, ଗୋଟେ ହେଲା ଜନସାଧାରଣଙ୍କର ପୋଲିସ ଉପରେ ଆସ୍ଥା ରହିବା ଦରକାର, ଯାହାଦ୍ୱାରା ଆମେ ତଥ୍ୟ ପାଇବୁ। ଏଠି ଦେଖନ୍ତୁ, ସେ ଅପରାଧୀ ଏଠିକି ଆସୁଥିଲା, ତାର ଅନ୍ୟମାନେ ଜାଣିଥିଲେ, ତାର ପରିବାର ବର୍ଗ ଜାଣିଥିଲେ, ବନ୍ଧୁବାନ୍ଧବ ଜାଣିଥିଲେ, ହୁଏତ ଗାଁର ଅନ୍ୟ ଲୋକ ଜାଣିଥାଇ ପାରନ୍ତି, କିନ୍ତୁ କେହି ପୋଲିସକୁ କୌଣସି ତଥ୍ୟ ଦେଲେ ନାହିଁ, ସହାୟତା କଲେନି। କେବଳ ପୋଲିସକୁ ନୁହେଁ, ସିବିଆଇକୁ ମଧ୍ୟ କୌଣସି ସହଯୋଗ କଲେନି। ଯଦିଓ ସିବିଆଇ ଗୁଡ଼ାଏ ପୁରସ୍କାର ବି ଘୋଷଣା କରିଛି, 5 ଲକ୍ଷ ଟଙ୍କା ପୁରସ୍କାର ଦବ ବୋଲି କହିଛି, କିନ୍ତୁ କେହି ଆଗେଇକି ଆସିଲେନି। ତେଣୁ ଇଏ ଗୋଟେ ସମସ୍ୟା ରହୁଛି ଯେ ଜନସାଧାରଣଙ୍କର ପୋଲିସ ଉପରେ ଜନସାଧାରଣଙ୍କର ଆସ୍ଥା ବଢେଇବାକୁ ପଡିବ। ଦ୍ୱିତୀୟ କଥା ହେଲା ପୋଲିସକୁ ଅଧିକା ସମ୍ବଳ ଦେବାକୁ ପଡିବ, ଶକ୍ତି ଦେବାକୁ ପଡିବ, ସକ୍ଷମ କରିବାକୁ ପଡିବ, କାରଣ ଲୋକେ ଚାହୁଁଛନ୍ତି ଯେ ପୋଲିସ ନ୍ୟାୟ ଦଉ, ଅପରାଧୀକୁ ଧରୁ। ତେଣୁ ଆମ ପୋଲିସ ସେତିକି ଦକ୍ଷ ହବା ଦରକାର, ତାପରେ ସେତିକି ଦରକାର ସମ୍ବଳ ଦରକାର, ଯାହାଦ୍ୱାରା ସେମାନେ ଏ ପ୍ରକାର ଅପରାଧୀଙ୍କୁ ଗିରଫ କରିପାରିବେ। ତାହେଲେ ଯାଇ ସମାଜରେ ନ୍ୟାୟ ପ୍ରତିଷ୍ଠା ହେଇପାରିବ ଏବଂ ଆଇନ ଉପରେ ସମସ୍ତଙ୍କର ବିଶ୍ୱାସ ବଢିବ। ସେଟା ଛଡ଼ କି ତାହେଲେ ଏତେ ବିଳମ୍ବ କାହିଁକି ହେଲା? ପୋଲିସ ତ ତଦନ୍ତ କରୁଥିଲା, ତାପରେ ସିବିଆଇକୁ ହସ୍ତାନ୍ତର ହେଲା, କିନ୍ତୁ ଯେମିତି ଲାଗୁଥିଲା ଲାଗୁଛି କି ଶୀତଳ ଭଣ୍ଡାରେ ପଡ଼ିଯାଇଥିଲା। ତାପରେ ଆପଣ ନିଜେ ମାନେ ନିଜର ଇଣ୍ଟରେଷ୍ଟ ପ୍ରକାଶ କଲେ କେମିତି ପୀଡ଼ିତା ନ୍ୟାୟ ପାଇବେ, ତାପରେ ଆପଣ ଏକ ମିଶନ କଲେ ଏବଂ ବଛା ବଛା ଅଫିସରକୁ ମଧ୍ୟ ନେଲେ, କିନ୍ତୁ 22 ବର୍ଷ କାହିଁକି ଲାଗିଗଲା? ଏତେ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ଆପଣ କ'ଣ ମାନେ କ'ଣ ବୋଲି କହିବେ? ଆନ୍ତରିକତାର ଅଭାବ ରହିଥିଲା ନା ଦୋଷୀ ପାଖରେ ପ୍ରକୃତରେ ପୋଲିସ ପହଞ୍ଚି ପାରୁନଥିଲା? ଦୁଇଥିରେ ଗୁଡ଼ାଏ ଜଟିଳ ପ୍ରସଙ୍ଗ ଅଛି, ଅତୀତକୁ ବେଶୀ ନ ଯିବା ଭଲ, କିନ୍ତୁ ଗୋଟେ ଦିଗ ଆମକୁ ବୁଝିବାକୁ ପଡିବ ଯେ ସିବିଆଇ ଗୋଟେ ଆଣ୍ଟି କରପ୍ସନ ଏଜେନ୍ସି, ସେମାନେ ଦୁର୍ନୀତି ବିରୋଧରେ ଭଲ ତଦନ୍ତ କରନ୍ତି, ଯୋଉଟା କାଗଜପତ୍ରକୁ ନେଇ ତଦନ୍ତ କରାଯାଏ। ତେଣୁ ସାଧାରଣ ଅପରାଧ ଯେମିତି ଚୋରି, ଡକାୟତି, ବଳାତ୍କାର, ଏ ପ୍ରକାର ଅପରାଧ ବା ହତ୍ୟା, ଏସବୁ ତଦନ୍ତ କରିବାରେ ମୁଁ ଭାବୁଛି ରାଜ୍ୟ ପୋଲିସର ଦକ୍ଷତା ସିବିଆଇ ଠାରୁ ଅଧିକା। କିନ୍ତୁ ଯେହେତୁ ବିଶ୍ୱାସ ଅନେକ ସମୟରେ ରହୁନି ଏବଂ ଲୋକମାନେ ଦାବି କରୁଛନ୍ତି ସିବିଆଇ କୁ କେସ୍ ଚାଲିଯାଉଛି, ସିବିଆଇ ର ଅପେକ୍ଷା ମୁଁ ଭାବୁଛି ଯଦି ଏଇଟା ସ୍ଥାନୀୟ ପୋଲିସ ହୁଏତ କରିଥାନ୍ତା, ଏତେବେଳକୁ ହୁଏତ ଅପରାଧୀ ଧରା ପଡିଥାନ୍ତା। ସିବିଆଇ କଲାବେଳକୁ ସିବିଆଇ ଦିଲ୍ଲୀରେ ରୁହନ୍ତି, ତାଙ୍କ ଅଫିସର ମାନେ କେତେ ସେମାନେ ତାକୁ ଗୁରୁତ୍ୱ ଦେବେ, କେତେ ସମୟ ଦେବେ? ତେଣୁ ପ୍ରଥମେ 4-5 ବର୍ଷ ସେମାନେ ନିଶ୍ଚିତ ଭାବେ ଉଦ୍ୟମ କରିଥିଲେ, ତାପରେ ପରେ ଅନେକ କଥା ଚାଲେ ଏବଂ ଧୀରେ ଧୀରେ ନୂଆ ଅପରାଧ ଆସିଯାଏ ଏବଂ ପୁରୁଣା କଥା ଲୋକ ପାସରି ଯାଆନ୍ତି। କିନ୍ତୁ ଇଏ ଗୋଟେ ଘଟଣା ଥିଲା ଯୋଉଟା ମୁଁ ଭାବୁନି ଓଡ଼ିଶା ଲୋକ କେବେ ଭୁଲିପାରିବେ। ଇଏ ଗୋଟେ କଳଙ୍କିତ ଅଧ୍ୟାୟ ଥିଲା ଏବଂ ଏଇ କଳଙ୍କିତ ଇତିହାସର ଶେଷ ପୃଷ୍ଠା ଲେଖିବାର ଆବଶ୍ୟକତା ଥିଲା। ଆମକୁ ଗୋଟେ ସୁଯୋଗ ମିଳିଲା, ଆମେ ଉଦ୍ୟମ କଲୁ ଏବଂ ଭାଗ୍ୟକ୍ରମେ ସଫଳ ବି ହେଲୁ। ସେତ ଷଡ଼ଙ୍ଗୀ ନିଶ୍ଚିତରେ ସଫଳ ହେଲେ ଏବଂ କଥା ହଉଛି କି ବର୍ତ୍ତମାନ ତ ଧରିଲେ, ତା ପରବର୍ତ୍ତୀ ପଦକ୍ଷେପ କ'ଣ? ଏବେ ଏବେ କ'ଣ କରାଯିବ ପୋଲିସ ପକ୍ଷରୁ, କ'ଣ ପରବର୍ତ୍ତୀ ପଦକ୍ଷେପ କ'ଣ? ଏଇଟା ନିଶ୍ଚୟ ଆପଣ ଭଲ ପ୍ରଶ୍ନ କଲେ ଯେ ଧରାତ ହେଲା, ଏଇଟା ତାକୁ ନ୍ୟାୟ ଦେବା ଦରକାର, ମାନେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଦରକାର, ଏକୁ ଦଣ୍ଡ ମିଳିବା ଦରକାର। ତେଣୁ ବର୍ତ୍ତମାନ ଯୋଉ ତଦନ୍ତ ସିବିଆଇ ହାତରେ ଅଛି, ମୁଁ ସିବିଆଇର ଉପରିସ୍ଥ ଅଫିସର ମାନଙ୍କ ସେଥିରେ ସମ୍ପର୍କରେ ଅଛି। ଆଜି ତାକୁ ଆମେ ଯେତେବେଳେ ପେଶ କଲୁ କୋର୍ଟରେ, ତାକୁ ନେଲୁ, ତାଙ୍କର ଯିଏ ତଦନ୍ତକାରୀ ଅଫିସର ଉପସ୍ଥିତ ଥିଲେ, ତାଙ୍କ ଓକିଲମାନେ ମଧ୍ୟ ଉପସ୍ଥିତ ଥିଲେ ସିବିଆଇ ପକ୍ଷରୁ, ଆମେ ଦିନେ ଦୁଇ ଦିନ ଭିତରେ ବସିକିରି ଷ୍ଟ୍ରାଟେଜି କରିବୁ ଯେ କ'ଣ ଆମର ଏଇ କେସ୍ଟିକୁ ପ୍ରମାଣିତ କରିବା ପାଇଁ ଆମର କ'ଣ ତଦନ୍ତ କରିବା ଦରକାର। ମୁଁ ସିବିଆଇର ଉପରିସ୍ଥ ଅଫିସର ମାନଙ୍କ ସାଙ୍ଗରେ କଥା ହେବି ଏବଂ ଆମେ ଉଦ୍ୟମ କରିବା ଯେମିତି ଠିକ ଭାବରେ ଯେତିକି ଆବଶ୍ୟକ ପ୍ରମାଣ ଆମେ କୋର୍ଟରେ ଉପସ୍ଥାପିତ କରିବା ଏବଂ ଅପରାଧୀକୁ ଦଣ୍ଡ ମିଳିବ। 22 ବର୍ଷ ପରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା କମିଶନରେଟ୍ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ହେବ ସେତ ଷଡ଼ଙ୍ଗୀ? ଏଥିରେ ଦେଖନ୍ତୁ, ତଦନ୍ତ ତ ମୂଳ ଭାବେ ସିବିଆଇ କରିବେ, ଗୁଡ଼ାଏ ତଦନ୍ତ ତ ସରିଛି। ଏଠି ତିନି ଜଣଙ୍କର ବୟାନ ବହୁତ ଗୁରୁତ୍ୱପୂର୍ଣ୍ଣ ହବ, ଗୋଟେ ହେଲା ପୀଡ଼ିତାଙ୍କର, ତାପରେ ସେ ଯୋଉ ଡ୍ରାଇଭର ଥିଲା, ଗାଡି ଚଲାଉଥିଲା ଆମ୍ବାସେଡର କାର୍ର, ଏବଂ ତୃତୀୟ ହେଲା ତାଙ୍କ ସାଥିରେ ଯୋଉ ବନ୍ଧୁ ଥିଲେ, ସାମ୍ବାଦିକ ବନ୍ଧୁ ଥିଲେ ତାଙ୍କର। ତା ଛଡା ଯୋଉ କାର୍ ସ୍କୁଟରଟି ଥିଲା, ଯୋଉ ସ୍କୁଟର ଅପରାଧୀମାନଙ୍କର,
ତାର ଯୋଉ ମାଲିକ ତା ପ୍ରମାଣ ଅଛି, ପେଟ୍ରୋଲ ପମ୍ପରେ ଯୋଉଠି ତେଲ ପକେଇଥିଲେ ତାର ପ୍ରମାଣ ଅଛି, ଆମର ଡାକ୍ତରମାନଙ୍କର ପ୍ରମାଣ ଅଛି ଯୋଉମାନେ ବିଭିନ୍ନ ପରୀକ୍ଷା କରିଥିଲେ, ଗୁଡ଼ାଏ ପ୍ରମାଣ ଅଛି। ତା ସାଥିରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଯିବ, ସେଇଟା ହେଲା ଅପରାଧ ପରେ ଅପରାଧୀର ଆଚରଣ, ଲୁଚିକି ରହିବା, ଛଦ୍ମ ନାମରେ ରହିବା, ଅନ୍ୟ ଗୋଟେ ଜାଗାରେ ରହିବା, ତାକୁ ମଧ୍ୟ ଆମକୁ ବିଚାରକୁ ନେବାକୁ ପଡିବ ଏବଂ କୋର୍ଟରେ ଉପସ୍ଥାପିତ କରିବାକୁ ପଡିବ। ମୁଁ ଅତ୍ୟନ୍ତ ଆଶାବାଦୀ ଯେ ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି ଏବଂ ନ୍ୟାୟାଳୟ ପାଖରେ ଆମେ ତାକୁ ଉପସ୍ଥାପିତ କରିବୁ ଏବଂ ନ୍ୟାୟାଳୟ ନିଶ୍ଚିତ ଭାବେ ଏଥିରେ ସନ୍ତୋଷ ପ୍ରକାଶ କରିବେ ଏବଂ ନ୍ୟାୟ ପ୍ରଦାନ କରିବେ। ଶେଷରେ କେବଳ ଆପଣଙ୍କଠୁ ଯେତିକି ଜାଣିବା ପାଇଁ ଚାହିଁବି, ସେତ ଷଡ଼ଙ୍ଗୀ ଆପଣ କହିଛନ୍ତି ଆଜି କି ମହିଳାଙ୍କୁ ନ୍ୟାୟ ଦେବା ପାଇଁ ହେଲେ ଅଧିକ ସତର୍କ ହେବାକୁ ପଡ଼ିବ। ଖାଲି ଯେ ଅଞ୍ଜନା ନୁହେଁ, ଅଞ୍ଜନାଙ୍କ ପରି ଅନେକ ଅଞ୍ଜନା ପ୍ରତ୍ୟେକ ଦିନ ଏଭଳି କିଛି ଶିକାର ହେଉଛନ୍ତି ନିର୍ଯାତନାର। ଅନେକ କିଛି ଘଟଣା ମଧ୍ୟ ଆସୁଛି, କମିଶନରେଟ୍ ପୋଲିସ ପାଇଁ ମଧ୍ୟ ଦିନକୁ ଦିନ ଚ୍ୟାଲେଞ୍ଜ ବଢ଼ିବାରେ ଲାଗିଛି। ସେତ ଷଡ଼ଙ୍ଗୀ, ତ ଖାସ କରି ମହିଳାମାନଙ୍କୁ ନ୍ୟାୟ ଦେବା କଥାରେ ଯଦି ଆପଣ ଗୋଟେ ମନେ ପକାଇଦେବା ପାଇଁ ଚାହିଁବି, ଭୁବନେଶ୍ୱରରେ ମଧ୍ୟ କିଛି ଦିନ ତଳେ ଗୋଟେ ଘଟଣା ଘଟିଲା, ଏପର୍ଯ୍ୟନ୍ତ ସେ ମର୍ଡର ମିଷ୍ଟ୍ରି ରହସ୍ୟରୁ ପରଦା ବି ହଟିପାରିନି, ଝରାଫୁଲ କଥା। ତ ଆପଣ କେମିତି ସତର୍କ ହେବେ, କମିଶନରେଟ୍ ପୋଲିସ ଏ ଦିଗରେ କେମିତି କାର୍ଯ୍ୟକ୍ରମ ହାତକୁ ନେବ ଯାହାଫଳରେ କି ମହିଳାଙ୍କୁ ଅଧିକ ଏବଂ ତ୍ୱରିତ ବେଗରେ ସେମାନଙ୍କୁ ନ୍ୟାୟ ମିଳିପାରିବ? ଦେଖନ୍ତୁ, ମହିଳାମାନଙ୍କ ବିରୋଧରେ ଯେଉଁ ଅପରାଧ, ସେ ଗୋଟେ ପୃଥିବୀର ଚାରିଆଡ଼େ ସମସ୍ୟା ଏବଂ ବିଶେଷ କରି ଭାରତରେ ଗୋଟେ ସମସ୍ୟା। ଆଇନକୁ ଧୀରେ ଧୀରେ ପରିବର୍ତ୍ତନ କରାଯାଉଛି, ଏଥିପାଇଁ ଅଧିକା ସମ୍ବଳ ବ୍ୟବହାର କରାଯାଉଛି ଏବଂ ମୁଁ ଆଶା କରୁଛି ଧୀରେ ଧୀରେ ସଚେତନତା ବି ବଢୁଛି। ଅନେକ ଅପରାଧ ଆଗରୁ ଯୋଉଟା ଲୁଚିକି ରହୁଥିଲା ଏବେ ବାହାରକୁ ଆସୁଛି, ତେଣୁ ମୁଁ ଅତ୍ୟନ୍ତ ଆଶାବାଦୀ ଯେ ଧୀରେ ଧୀରେ ମହିଳାମାନଙ୍କର ସୁରକ୍ଷା କ୍ଷେତ୍ରରେ, ତାଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ ପୋଲିସ ଅଧିକରୁ ଅଧିକ ସଫଳ ହେବ ଏବଂ ଜନସାଧାରଣଙ୍କର ଯୋଉ ଆଶା ପୋଲିସ ଉପରେ ରହିବ। ଆପଣ ଜାଣିଛନ୍ତି ଆମ ରାଜ୍ୟରେ ଯୋଉ ସରକାର ମଧ୍ୟ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ଭାରି ଗୁରୁତ୍ୱ ଦଉଛନ୍ତି ମହିଳାମାନଙ୍କ ସୁରକ୍ଷାକୁ ନେଇକି, କିନ୍ତୁ ତାର ବୃତ୍ତିଗତ ଦିଗଟା ପୋଲିସ ଉପରେ ନିର୍ଭର କରିବ। ତେଣୁ ମୁଁ ଅନେକ ସମୟରେ ମୁଁ ଅନୁଭବ କରେ ଯେ ପୋଲିସର ସମ୍ବଳ ଆହୁରି ହବା ଦରକାର, ଅଧିକା ପୋଲିସ କର୍ମଚାରୀ ଦରକାର। ଏସବୁ ହେଲେ ଏବଂ ତଦନ୍ତ ଠିକ ଭାବରେ ଗଲେ ଆମେମାନେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇକି କାମ କରିବାକୁ ପଡିବ ଏବଂ କଲେ ଆମେ ନିଶ୍ଚିତ ଭାବେ ଅଧିକା ସଫଳ ହେବା ଏବଂ ଲୋକମାନଙ୍କୁ ନ୍ୟାୟ ମିଳିବ, ଲୋକମାନେ ଆମ ଉପରେ ଅଧିକ ବିଶ୍ୱାସ କରିବେ, ଅଧିକ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ ସୁଧା ଷଡ଼ଙ୍ଗୀ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଆଲୋଚନା କରିଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଖାସ କରି ଅଞ୍ଜନା ମିଶ୍ର କଥାରେ ଯାହା କହିଛନ୍ତି କି ଯଥେଷ୍ଟ ପ୍ରମାଣ ରହିଛି କମିଶନରେଟ୍ ପୋଲିସ ପାଖରେ ଏବଂ ମଧ୍ୟ ସେ ଯୋଗାଯୋଗରେ ଅଛନ୍ତି ସିବିଆଇ ସହିତ। ତେଣୁ ସେ ଆଶା କରିବେ କି ନିଶ୍ଚିତ ଭାବରେ କୋର୍ଟରେ ଯେତେବେଳେ ତଥ୍ୟ ପ୍ରମାଣ ଦେବାକୁ ପଡ଼ିବ ଏବଂ ସେ ତଥ୍ୟ ପ୍ରମାଣ ଯୋଗାଇ ଦେଇପାରିବେ ବା ପ୍ରଡ୍ୟୁସ୍ କରାଯାଇପାରିବ ଏବଂ ଅଞ୍ଜନା ମିଶ୍ରଙ୍କୁ ନ୍ୟାୟ ଖୁବ୍ ଶୀଘ୍ର ମିଳିବ ବୋଲି ସେ ଆଶାବାଦୀ ଅଛନ୍ତି। ଅନ୍ୟପଟେ କିଭଳି ଭାବରେ ରାଜଧାନୀରେ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ମହିଳାଙ୍କ ଉପରେ ଯେଉଁ ନିର୍ଯାତନା ବଢ଼ି ଚାଲିଛି, ଅତ୍ୟାଚାର ବଢ଼ି ଚାଲିଛି, ଯଦି ଦକ୍ଷ ପୋଲିସ ଅଫିସର ଦକ୍ଷ ଭାବରେ କାମ କରିବେ ନିଶ୍ଚିତ ଭାବରେ ଏହାର ମାତ୍ରା ଦିନକୁ ଦିନ କମିବ ଏବଂ ଲୋକମାନଙ୍କୁ ସେ ଅପିଲ କରିଛନ୍ତି କି ପୋଲିସ ଉପରେ ଭରସା ରଖିବାକୁ ପଡ଼ିବ। ସମୟ ଯାଇଛି ମନ୍ତବ୍ୟ କ୍ୱିଟ୍ ରଖିବା। ନମସ୍କାର।